ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଥିଲା ଗୁରୁବାର, ତ ଆମେ ଯେଉଁଠି ରହୁଛୁ ସେଠି ଗୁରୁବାରରେ ହାଟ ଲାଗେ, ସବ୍ଜି ମଣ୍ଡି ଯେଉଁଟାକୁ ହିନ୍ଦୀରେ କହନ୍ତି। ତ ଆମେ ସକାଳୁ ସକାଳୁ ସବୁ କାମ ସାରିକି ପଳେଇ ଆସିଥିଲୁ। ଏଇଟା ଆକ୍ଚୁଆଲି ଏତେ ବଡ଼ ସବ୍ଜି ମଣ୍ଡିଟା ଯେ ଆଟଲିଷ୍ଟ 2 କିଲୋମିଟର ପାଖାପାଖି ଲମ୍ବାରେ କି 3 କିଲୋମିଟର ପାଖାପାଖି ଲମ୍ବାରେ ଲାଗେ। ଆମେ ଯେହେତୁ ସକାଳୁ ସକାଳୁ ପଳେଇ ଆସିଥିଲୁ, ବିଶେଷ କିଛି ଦୋକାନ ବସିନଥିଲା। ଅଳ୍ପ କିଛି କିଛି ସେମାନେ ଟେଣ୍ଟ ବାନ୍ଧିକି ଜଷ୍ଟ ବସୁଥିଲେ, ଆମେ ଯାଇ ହାଜିର ହେଇଗଲୁ। ଏଇସବୁ ଥିଲା ସବୁ, ଯେମିତିକି ପଇଡ଼, ଆପଣ ଯାହା ଖୋଜିବେ ଏଇଠୁ ଛୁଞ୍ଚିରୁ ସୂତା ପର୍ଯ୍ୟନ୍ତ ସବୁ ମିଳିବ। ପରିବା ଦେଖନ୍ତୁ ଏମିତି ସବୁ ସଜା ହେଇ ରହିଛି। ଫୁଲ ତ ବୋଧେ ମଣିଷ ହାଇଟ୍ରେ ଫୁଲ ଥାଏ, ପରିବା ବି ବହୁତ ହାଇଟ୍ରେ ଥାଏ। ଯାହା ଖୋଜିବେ, ବାଦାମ, ମକା, ଦେଖନ୍ତୁ ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି, ଆଖୁ, ଏମିତି ବି ଲୋକ କିଣିକି ନେଉଛନ୍ତି। ଏଇଟା ହେଲା ଧୂପର ପୁରା ମଣ୍ଡି, ଏମିତି ବହୁତ ସାରା ଅଛି ଏଠି। କମ୍ବଳ, ବେଡ଼ସିଟ୍ ସବୁ ମିଳିବ। ଏଇସବୁ ପରିବା ସବୁ ଛୋଟ ଛୋଟ ସର୍ଟସ୍ ନେଇଛି। ଆଉ ଆମେ ବି ଯାଇଥିଲୁ, କିଛି କିଣିବାର ଥାଉ ନଥାଉ ଯାଇକି ଟିକେ ବୁଲି ଆସିଲେ ପୁରା ମେଳା ପରିକା ଲାଗେ। ସେଠି ଛୋଟ ଛୋଟ ଖେଳନା ବି ବିକ୍ରି ହୁଏ ଆଉ ଛୋଟ ଛୁଆଙ୍କର ସବୁ ଆସେସରିଜ୍, ଲୁଗାପଟା ପାଖରୁ ସବୁ ବିକ୍ରି ହୁଏ। ପ୍ଲାଷ୍ଟିକ୍ ଜିନିଷ ଇଏ ରହିଲା, ଆମର ଗ୍ରୀନ୍ ପିସ୍ ରହିଲା। ତ ଏଇଟା ମୁଁ ଆଣୁଥିଲି ଆକ୍ଚୁଆଲି, ସେଥିପାଇଁ ଭିଡ଼ିଓ ଟିକେ ଏଇଠି ରହିଛି। ଏ ଶାଗର ମଣ୍ଡି ଆପଣ ଦେଖିବେ, ମୁଁ ତ କେବେ ଦେଖିନି ଏମିତିକା ହାଟ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ଶାଗର ମଣ୍ଡି ଆପଣ ଦେଖିବେ, ସବୁ ପ୍ରକାର ଶାଗ ଓଡ଼ିଶାରେ ଯେତିକି ଖାଆନ୍ତି। ମୁଁ ବହୁତ କିଛି ଶାଗ ଏଇଠି ଦେଖୁଛି, ହେଲେ ଜାଣିପାରୁନି ଏଗୁଡ଼ା କି ଶାଗ, ବଟ୍ ଆମକୁ ଯେଉଁଟା ଦରକାର ଆମେ ସେଇଟା ଧରିକି ଆସୁ। ଏଇଟା ହେଲା ମେଥି ଶାଗ, ଏସବୁ ରହିଛି। ତାପରେ ଟମାଟୋ, ଏପଟେ ପୁଣି ଗୋଟେ ଶାଗର ଗୋଟେ ମଣ୍ଡି ଅଛି। ଆପଣ ଯାହା ଖୋଜିବେ ଏଇଠି ମିଳିବ। କହୁଛି ବା, ସ୍ୱେଟର, ବେଡ଼ସିଟ୍, ପାପୋଛ, ଆପଣ ଯାହା ଖୋଜିବେ ଏଇଠି ମିଳିବ। କନ୍ଦମୂଳ, ଖମ୍ବ ଆଳୁ, ମାନେ ମୁଁ ଭାବିଥିଲି ବାହାରେ ବୋଧେ ଏସବୁ ଏତେ ଦାମ୍ ମିଳିବନି, ବଟ୍ ଏଭ୍ରିଥିଙ୍ଗ ସବୁ ହିଁ ମିଳୁଛି ଏଠି। ଏଠି ପୁଣି ଶାଗ ଆଉ ଛୋଟ ଛୋଟ ପ୍ଲେଟ୍ରେ ଏତେ ସୁନ୍ଦର ସଜେଇଥିବେ ପରିବା, ବଢ଼ିଆ ଲାଗେ ଦେଖିବାକୁ। ଏ ଦେଖନ୍ତୁ ଗାଜର ବାଜର ସବୁ ଅଛି ଏଠି, କନ୍ଦମୂଳ, ଗାଜର, ବାଦାମ, ଛୋଟ ଛୋଟ ପିଆଜ, ବୋଇତାଳୁ, ଏଗୁଡ଼ା ଦେଖନ୍ତୁ ଯେଉଁ ସଜେଇଛନ୍ତି, ବଢ଼ିଆ ଲାଗେ ଏଗୁଡ଼ା ସବୁ। ଏଇଟା ଫଳ ମଣ୍ଡିଟା ରହିଲା ଆଉ ବହୁତ ଭିଡ଼ ହୁଏ। ଆମେ ଯେହେତୁ ସକାଳୁ ସକାଳୁ ପଳେଇଥିଲୁ, ଭିଡ଼ ରାତି 12ଟା ପର୍ଯ୍ୟନ୍ତ ହୁଏ। ଆଉ ମେଳା ତ ଆପଣ ଭାବିବେ ମୀନା ବଜାର ଲାଗିଛି, ଛୋଟ ଇୟରିଂ, ଯେମିତି ମୀନା ବଜାରରେ ଇୟରିଂ, ଛୋଟ ଛୁଆଙ୍କର ଟଏଜ୍ ସବୁ ମିଳିବ। ବ୍ରେସଲେଟ୍ଠୁ ଆରମ୍ଭ କରିକି ଦେଖନ୍ତୁ ତାୱା, ପ୍ୟାନ୍ ସବୁ ମିଳୁଛି। ଆଉ ଯେକୌଣସି ପରିବା ଆପଣ ଖୋଜିବେ ମିଳିବ, ଓଡ଼ିଶାକୁ ଜମା ମିସ୍ କରିବେନି। ଆଉ ଏଠି ଆମର ଜଣେ ଓଡ଼ିଆ ଭାଇ ଦହିବରା ଦୋକାନ ବି ପକେଇଛନ୍ତି। ଟମାଟୋ ଦେଖନ୍ତୁ କେମିତି, ଜୋତା ଛୋଟ ଛୋଟ ନେଇଛି ଦେଖନ୍ତୁ।